ଆଜି ମୁଁ ତୋମାନଙ୍କ ପାଇଁ ନେଇଆସିଛି ହର୍ ଦିଲ୍ମ ଗାନ୍ଧୀ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା ପ୍ରଥମେ ସବୁବେଳେ ମହାପୁରୁଷ ବା ବଡ଼ମଣିଷ ଜନ୍ମ ଘଡ଼ିଶାନ୍ଧି ମୁହୂର୍ତ୍ତରେ ହୋଇଥାଏ ଆମ ପୂର୍ଣ୍ଣଭୂମି ଭାରତବର୍ଷ ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଥିଲା ସେତେବେଳେ ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦର ଠାରେ ଅଠରଶହ ଅଣସ୍ତରି ମସିହା ଅକ୍ଟୋବର ଦୁଇ ତାରିଖରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ମାତାଙ୍କ ନାମ ପୁତୁଳି ବା ଓ ପିତାଙ୍କ ନାମ କାବା ଗାନ୍ଧୀ ପିଲାଦିନେ ଗାନ୍ଧୀ ଖୁବ୍ ଲାଜକୁଡ଼ା ଥିଲେ ପାଠ ପଢ଼ାରେ ତାଙ୍କ ମନ ଲାଗୁନଥିଲା କିନ୍ତୁ ସେ ପିତାମାତା ଏବଂ ଗୁରୁଜନଙ୍କୁ ଭକ୍ତି କରି ଶିଖିଥିଲେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଶିକ୍ଷା ବ୍ୟବସ୍ଥାର ପ୍ରଚଳନରେ ସେ ଯେଉଁ ତ୍ରୁଟି ଦେଖିଥିଲେ ତାହାକୁ ସେ ସୁଧରିବା ପାଇଁ ପ୍ରଚେଷ୍ଟା କରିଥିଲେ ମନ୍ତ୍ର ତେର ବର୍ଷ ବୟସରେ କସ୍ତୁରୀବାୟଙ୍କୁ ବିବାହ କରିଥିଲେ ତାଙ୍କୁ ଯେତେବେଳେ ଷୋହଳ ବର୍ଷ ବୟସ ହୋଇଥିଲା ସେତେବେଳେ ତାଙ୍କ ପିତାଙ୍କୁ ହରାଇଥିଲେ ଏଥିରେ ସେ ବିବ୍ରତ ନ ହୋଇ ଉଚ୍ଚଶିକ୍ଷାଲାଭ କରିବା ପାଇଁ ଅଠରଶହ ଅଠାଅଶି ମସିହାରେ ବିଲାତ୍ ଯାତ୍ରା କରିଥିଲେ ଅଠରଶହ ନବେ ମସିହାରେ ସେ ବିଲାଦରୁ କୁତ୍ରିତ ସହ ବାରିଷ୍ଟରୀ ଡିଗ୍ରୀ ଧାରଣ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ କୌଣସି ଏକ ମକଦ୍ଦମାରେ ଅବଦୁଲ୍ଲା ସେଠୁଙ୍କୁ ସାହାଯ୍ୟ କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ ସେଇଟା ନେଇ ଗାନ୍ଧିଜୀଙ୍କ ମନରେ ସ୍ୱାଧୀନ ଚିନ୍ତା ଭାବ ଜାଗ୍ରତ ହୋଇଥିଲା ଏହାପରେ ସ୍ୱଦେଶ ଫେରିଆସି ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସତ୍ୟାଗ୍ରହ ଆନ୍ଦୋଳନ ଚଳାଇଥିଲେ ଉଣେଇଶହ କୋଡ଼ିଏରେ ଅସହଯୋଗ ଆନ୍ଦୋଳନ ଉଣେଇଶହ ତିରିଶରେ ଲୁଣମରା ଆଇନ ଉଣେଇଶହ ବୟାଳିଶ ମସିହାରେ ଭାରତ ଛାଟ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା ଉଣେଇଶହ ଅଠଚାଳିଶ ମସିହା ଜାନୁଆରୀ ତିରିଶ ତାରିଖରେ शुक्रबार सन्धार रे गासे नाम नामक जने तय गुली प्राण हरै था विधिर विलंब महात्मा गांधी गान्धीले जने त्यागी महापुरुष से जीवन काल मध्ये रे केबे हेले निज स्वार्थ कथा चिंता करी नाहंती से निज स्त्री कथा चिंता न करी समग्र देशवासी एपरिक समग्र विश्ववासी कथा चिंता करी तांको आदर्श रे अनुप्राणित होई केवल सरदार नेहुर्दार भाई पटेल प्रभुती ଭାରତର ଜାତୀୟ ନେତାମାନେ ପ୍ରତିଷ୍ଠା ଲାଭ କରିନାହାନ୍ତି ବିଶ୍ୱର ବହୁ ବିଜ୍ଞ ବ୍ୟକ୍ତି ନିଜ ନିଜ ଚଲାପଥରେ ମହାନ ହୋଇଯାଇଛନ୍ତି ସେ ଜଣେ ସୁଲେଖକ ଜ୍ଞାନୀ ଥିଲେ ତାଙ୍କର ଲେଖନୀ ବହୁ କ୍ଷେତ୍ରରେ ଚାଳିତ ହୋଇ ଅଗଣିତ ପାଠକ ପାଠିକାମାନଙ୍କୁ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇଛି ସେ ଦୁଃଖରେ ଭାଙ୍ଗି ପଡ଼ୁନଥିଲେ କିମ୍ବା ସୁଖରେ ଆତ୍ମହରା ହେଉନଥିଲେ ସେ ଦୃଢ଼ତାର ସହ ସମସ୍ତ ବିପର୍ଯ୍ୟୟକୁ ସାମ୍ନା କରିପାରୁଥିଲେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ସେ ଜଣେ ମହାନ୍ ଦିଗ୍ଦର୍ଶକ ହିଂସା ନୁହେଁ ଅହିଂସା ବଳରେ ସଫଳତା ସମ୍ଭବ ବୋଲି ତାଙ୍କ ଚରିତ୍ରରୁ ସୁସ୍ପଷ୍ଟ ସେ ଏକାଧାରାରେ ଦେଶ ପ୍ରାଣ ଲୋକ ସେବକ ଲେଖକ ତଥା ଧର୍ମଜ୍ଞାନୀ ଥିଲେ ସେଥିପାଇଁ ଆସନ୍ତା ଗାନ୍ଧୀ ଜୟନ୍ତୀରୁ ସର୍ବଭାରତୀୟ ସ୍ତରରେ ଏକ ବର୍ଷ ବ୍ୟାପୀ ଗାନ୍ଧୀ ଚେତନା କାର୍ଯ୍ୟକ୍ରମ ହର୍ ଦିଲ୍ ମେ ଗାନ୍ଧୀ ଆରମ୍ଭ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଗାନ୍ଧୀଙ୍କ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯିବ ଏଥିସହିତ ପଦଯାତ୍ରା ଓ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ ଦେଶର ଯୁବପିଢ଼ିଙ୍କୁ ଗାନ୍ଧିଜୀଙ୍କ ସତ୍ୟ ଅହିଂସା ଓ ଶାନ୍ତି ମାର୍ଗରେ ଉଦ୍ବୁଦ୍ଧ କରାଯିବ हिंसामुक्त निशामुक्त दलमुक्त मलमुक्त ओुदामुक्त परि पाँच टि मन्त्रको आधारक जातिर पिता महात्मा स्वप्न र सशक्ति सशक्त ओ विकसित भारत चेष्टा गढिपेष्टा ए भिडियो तपाईँ के भए मतमत दल र लक अरू सब्सक्राइब गर्नु च्यानल सब्सक्राइब गरिनब कारण च्याने सुन्दर सुन्दर ओडिया रचना दरखास्त इंग्लिश रचना इंग्लिश दरखास्त अपलोड गराउँछ तपाईँले सब्सक्राइब गर्नुहोस् जय जगन्नाथ